বলি মহাপুরুষ অচ্যুতানন্দ জি কি সুধি জ্ঞানি জ্ঞানী গুণী মন্ডলী আজির অধ্যায়ের আলোচনাকে আপনার স্বাগত জনাওছু। আজির মালিকা বচনর আলোচনার আমি আলোচনা করিয়া যাচ্ছি যে চারি যুগরে সতী কি। আজির মালিকা বচনর আলোচনার আমি আলোচনা করিয়া যাচ্ছি চারি যুগরে সতী কি। অচ্যুতানন্দ মহাপুরুষ মালিকার নাম শিবকল্প নবখণ্ড নির্ঘণ্টরে গোটে পদ লিখিছন্তি, কোণ সুতা সঙ্গে প্রীতি পিয়র করিবে বরাবর ভণ্ড থিবে, পৌড়ল বরাবর ভণ্ড থিবে, সাবিত্রী ব্রত যে ঘরে ঘরে ভজন কে সতী নথিবে, জয় জগন্নাথ জয় জগন্নাথ জয় জগন্নাথ, সুতা সঙ্গে প্রীতি পিয়র করিবে বরাবর ভণ্ড থিবে, কে সাবিত্রী ব্রত যে ঘরে ঘরে হেব জনকে সতী নথিবে। শিষ্য রামচন্দ্রঙ্ আগে পদটি যেতবে মহাপুরুষ অচ্যুতানন্দ কইছেন, আর শিষ্য রামচন্দ্র হাত জলে গেলে গুরুদেব গুরুদেব কম কহিলে কম কহিলে, হ্যাঁ মুন্ডরে বজ্র পড়লা ভাইয়া লাগুচি, কি কথা আপনার কুমার না হ অপ্রিয় সত, কর্ণকে দুঃখ তো লাগলে বোধ অপ্রিয় সত, কণ না সাবিত্রী ব্রত যে ঘরে ঘরে হেব জনকে সতী নথিবে। কলিযুগরে সাবিত্রী ব্রত ঘরে ঘরে হব কিন্তু জনকে সতী নথিবে, এত বড় কথা আপনার কুমার গুরুদেব না হ্যাঁ, তাহলে গুরুদেব কলিযুগরে যদি সতী নথিবে চারিযুগরে তাহলে সতী কি, সতী কি চারিযুগরে সতী কি কোণ কহিলে আপনার হে গুরুদেব, মু জাঁয়া চাহুচি না মনে রখ হে রামচন্দ্র, সতী বৃন্দাবতী বন্দ্যাঞ্চ ত্রেতয়াম মন্দোদরী সতী দ্বাপরে মগ্রে মাতা চ কলি কলমুষ প্রতীক্ষা, কণ কহিলে গুরুদেব, শিষ্য রামচন্দ্র কহিলে গুরুদেব কম কহিলে আউথরে কহিলে, হ্যাঁ সতী সত্য যুগরে কি না সতী সত্য যুগ রয়েছে বৃন্দাবতী সতী, আর বৃন্দাবতী সে বা বিধবা তার স্বামী মরিগলা পরে বিধবা, সে বিধবা কোণ সতী না হ্যাঁ না ত্রেতয়ার কা না কহিলে আপন না ত্রেতয়াম মন্দোদরী সতী, ত্রেতা যুগরে রামরে মন্দোদরী হচ্ছে সতী না সি বি বিধবা সি কোণ সতী না হ্যাঁ, ধ্যান দেবে কথা উপরে আউ দ্বাপরে মগ্রে মাতা চ কলি কলমুষ প্রতীক্ষা, দ্বাপর যুগরে সতী কি গুরুদেব না দ্বাপর যুগরে মগ্রী মা অর্থাৎ কি অনেক পুত্রর জননী কুন্তি, কুন্তি হচ্ছে দ্বাপর যুগর সতী না শিবি বিধবা শিব বিধবা শিবি সতী না হ্যাঁ, জ্ঞানে গুণীমণ্ডলী সতী জ্ঞানী ধ্যান দেবে কথা উপরে। মহাপুরুষ মানে লিখি দিয়ে যাইছেন এই কথা বিলুপ্ত হিসে ইতিহাস বিস্মৃতির গর্ভরে, কেতে বড় কথা কহি দিয়ে গলে দ্রুপ কি না বৃন্দাবতী সতী মন্দোদরী বিধবা হি বি সতী দ্বাপর যুগের কুন্তি বিধবা হি বি সতী, কোণ বিধবা হি না হ বাবুরে বিধবার স্মরণ কলে এমানক স্মরণ কলে অশীষ পাতক নাশ হই যায়, এমানকু স্মরণ করেদেলে নামর স্মরণ করেদেলে ধনরে জন অনেক জন্ম জন্মান্তর পাপর বিনাশ হই যায় নাশ হই যায়, সত না হ ধ্যান দেবে এই জ্ঞানগুড়ী মণ্ডলী শুদ্ধি জানে আজির মালিকা বচনরে এই বিষয় আমি জাণিবা দরকার, আমি আলোচনা করছি আপনার জাণন্তু শ্লোক রহিছি অহল্যা দ্রৌপদী তারা কুন্তি মন্দোদরি তথা ইয়ে পঞ্চকন্যা স্মরে নিত্য মহাপাতক নাশনম, কণ কহিলি অহল্যা দ্রৌপদী তারা, অহল্যা ত্রেতা যুগরে দেখন্তু প্রভু রাম তা উপরে পাদ রখিলে পাষাণী হয়ে যাইছিলা, গৌতম ঋষিঙ্কর অভিশাপ যোগ অহল্যা পাষাণী হয়েগলা, ইন্দ্র যেতবে তার রূপ লাবণ্যরে
କ'ଣ ନା ବିମୁକ୍ତ ହେଇଗଲେ ଦେବରାଜ ଇନ୍ଦ୍ର ସ୍ୱର୍ଗର ଅଧିପତି। ଦେବରାଜ ଇନ୍ଦ୍ର ଇଚ୍ଛା କରିଥିଲେ, ଆଗ୍ରହ କରିଥିଲେ ଏବଂ ଅହଲ୍ୟା ମଧ୍ୟ ଇନ୍ଦ୍ରକୁ ମନେ ମନେ ବରଣ କରିସାରିଥିଲେ ପତି ରୂପରେ। କିନ୍ତୁ ଅହଲ୍ୟାର ପିତା ଯେତେବେଳେ ଗୌତମ ଋଷିଙ୍କୁ ନିଜର ଜାମାତା ରୂପରେ ବରଣ କରିଦେଲେ, ସେତେବେଳେ ଇନ୍ଦ୍ର ମନ ଦୁଃଖରେ ଥିଲେ, କଷ୍ଟ ପାଇଲେ, ଅନ୍ତରରେ ବେଦନା ପାଇଲେ। ଏପଟେ ଅହଲ୍ୟା ମଧ୍ୟ ଦୁଃଖ କଷ୍ଟ ପାଇଥିଲା, ମନ ଭିତରେ ରହିଛି, ମନ ଭିତରେ ରହିଛି କାମନା, ମନ ଭିତରେ ରହିଛି ଇଚ୍ଛାଶକ୍ତି। ତାକୁ ଚରିତାର୍ଥ କରିବା ପାଇଁ ଇନ୍ଦ୍ର ଧୀରେ ଗୌତମ ଋଷିଙ୍କର ବେଶରେ ଆସି, ଛଦ୍ମ ବେଶରେ ଆସି ସତୀ ଅହଲ୍ୟାର ସତୀତ୍ୱ ହରଣ କରିନେଲେ। ଏବଂ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସତୀ, ଏ କଥା ଯେତେବେଳେ ଗୌତମ ଋଷି ଜାଣିପାରିଲେ ନିଜର ସାଧନା ବଳରେ, ନିଜର ଯୋଗ ବଳରେ ଅଭିଶାପ ଦେଲେ ଇନ୍ଦ୍ରକୁ, ତ ଅଭିଶାପ ଦେଲେ ସହସ୍ର ଜନି ତୋଠାରେ ହେଇଯାଉ, ଏବଂ ଅହଲ୍ୟାକୁ ମଧ୍ୟ ଅଭିଶାପ ଦେଲେ ତୁ ପାଷାଣୀ ହେଇଯା, ମୋ ରୂପ ନେଇକି ଯଦି ସିଏ ଆସିଥିଲା ଦେବରାଜ ଇନ୍ଦ୍ର, ଏତେ ଦିନ ମୋ ସହିତ ତୁ ସଂସାର କଲୁ, ନିଜ ସ୍ୱାମୀ କିଏ କି ସିଏ ଛଦମ ବେଶୀ ଅନ୍ୟ ପୁରୁଷ କି, ଇଆ ଭିତରେ ପ୍ରଭେଦ ପାର୍ଥକ୍ୟ ତୁ ଜାଣିପାରିଲୁ ନାହିଁ, ତତେ ଅଭିଶାପ ଦେଉଛି ତୁ ପାଷାଣୀ ହେଇଯା। ଅହଲ୍ୟା ପାଷାଣୀ ହେଇଯାଇଥିଲା, ରାମାବତାରରେ ପ୍ରଭୁ ପାଦସ୍ପର୍ଶ କଲେ ସେ ପାଷାଣୀ ଉପରେ ମୁକ୍ତି ପାଇଗଲା। ଅହଲ୍ୟା ପ୍ରଭୁଙ୍କର ପାଦସ୍ପର୍ଶ ପାଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଅହଲ୍ୟା ହେଉଛି ପଞ୍ଚମହାସତୀ ଭିତରେ ପ୍ରଥମ, ପଞ୍ଚମହାସତୀ ଭିତରେ ଦ୍ୱିତୀୟ କି ଦ୍ରୌପଦୀ ପାଞ୍ଚାଳୀ। କ'ଣ ଗୋଟିଏ ଜଣକୁ ବା ହେଇଥିଲେ ନା, ପାଞ୍ଚ ଜଣ ସ୍ୱାମୀ ନେଇ ସଂସାର କରିଛନ୍ତି ନୁହେଁ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ପାଞ୍ଚ ଜଣ ସ୍ୱାମୀ ତାଙ୍କ ଜୀବନରେ ଆସିଥିବା ଆସିଛନ୍ତି ଆସିଥିଲେ ବି, କିନ୍ତୁ ପଞ୍ଚମହାସତୀ ଭିତରେ ଦ୍ରୌପଦୀଙ୍କର ନାଁ ରହିଛି। ଦେଖନ୍ତୁ କିଭଳି କଥା, ତୃତୀୟ ସତୀ ହେଲେ କିରି ନା କୁନ୍ତୀ, ପ୍ରଥମ ସନ୍ତାନ ପାଇଥିଲେ ଧର୍ମଙ୍କ ଠାରୁ ଯୁଧିଷ୍ଠିର, ସୂର୍ଯ୍ୟଙ୍କ ଠାରୁ କର୍ଣ୍ଣକୁ ତ ପ୍ରଥମେ ପାଇଥିଲେ ଅବିବାହିତ ଅବସ୍ଥାରେ, ଏବଂ ଧର୍ମ ସୂର୍ଯ୍ୟଙ୍କ ଠାରୁ ପାଇଥିଲେ କର୍ଣ୍ଣ, ଏବଂ ଧର୍ମଙ୍କ ଠାରୁ ପାଇଲେ ଯୁଧିଷ୍ଠିର ବିବାହ କରିସାରିଲା ପରେ, ପୁଣ୍ୟଙ୍କୁ ବିବାହ କରିସାରିଲା ପରେ, ଏବଂ ତୃତୀୟ ସନ୍ତାନ ପାଇଲେ କାହାଠାରୁ ନା ପବନଙ୍କ ଠାରୁ ଭୀମ, ଚତୁର୍ଥ ସନ୍ତାନ ପାଇଲେ ଇନ୍ଦ୍ରଙ୍କ ଠାରୁ ଅର୍ଜୁନଙ୍କୁ ପାଇଲେ, ଏବଂ ମାଦ୍ରୀଙ୍କ ଦୁଇ ପୁତ୍ର ପାଇଥିଲେ ନକୁଳ ସହଦେବ ଅଶ୍ୱିନୀ କୁମାର ଦୁଇ ଭାଇଙ୍କ ଠାରୁ। ଜୀବନରେ ଅନେକ ପୁରୁଷ ପ୍ରତ୍ୟକ୍ଷ ହୁଆ ପରୋକ୍ଷ ରୂପରେ ଆସିଥିଲେ ବି ପଞ୍ଚମହାସତୀ ଭିତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ କୁନ୍ତୀଙ୍କର ନାଁ ଅଛି। ଚତୁର୍ଥ ମହାସତୀ ହେଲେ କିଏ ନା ମନ୍ଦୋଦରୀ, ବିବାହ କରିଥିଲେ ରାବଣକୁ, ରାବଣ ମରିଗଲା ପରେ ବିଭୀଷଣକୁ ବିବାହ କଲେ ନାଇଁ, ରାଣୀ ହୋଇଲା ସେହୁ ମନ୍ଦୋଦରୀ ଅଭିଷା, ଅଭିଷେକ ହେଲା ବିଧବା ନାରୀ। ରାବଣ ମଲା ପରେ ରାଣୀ ସିମ୍ବି ରାଣୀ ହେଇକି ରହିଥିଲା, ପ୍ରଭୁ ଅଭୟ ଦେଇଥିଲେ ଏ ମନ୍ଦୋଦରୀ, ଦୁଃଖ କରନି, ଦୁଃଖ କରନି, ତୁମେ ତୁମେ ତୁମ ସ୍ୱାମୀ ମଲା ପରେ ମଧ୍ୟ ଲଙ୍କାପୁର ତୁମେ ଚିରକାଳ ରାଣୀ ହେଇ ରହିବ, ଯେପର୍ଯ୍ୟନ୍ତ ତୁମେ ବଞ୍ଚିଥିବ ଏ ଲଙ୍କାର ରାଣୀ ତୁମେ ହେବ, ବିଭୀଷଣ ସ୍ତ୍ରୀ ହେବ ନାହିଁ, ବିଭୀଷଣର ସ୍ତ୍ରୀ ରାଣୀ ହେବ ନାହିଁ, ତୁମେ ରାଣୀ ହେବ ଲଙ୍କା କଟକର। ତେଣୁ ରାଣୀ ହୋଇଲା ସେହୁ ମନ୍ଦୋଦରୀ, ଅଭିଷେକ ହେଲା ବିଧବା ନାରୀ, ହେଲା ଚତୁର୍ଥ ମହାସତୀ ହେଲେ କିଏ ନା ମନ୍ଦୋଦରୀ। ପଞ୍ଚମ ମହାସତୀ କିଏ ନା ତାରା, ବାହା ହେଇଥିଲେ କାହାକୁ ନା ବାଳିକି ନୁହେଁ, ବାଳି ମଲା ପରେ ସୁଗ୍ରୀବକୁ ବିବାହ କଲେ, ଇଏ ହେଉଛନ୍ତି ପଞ୍ଚମ ମହାସତୀ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଅହଲ୍ୟା ଦ୍ରୌପଦୀ ତାରା, କୁନ୍ତୀ ମନ୍ଦୋଦରୀ ତଥା ଇ ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନମ୍, ପ୍ରତ୍ୟେକ ଦିନ ସ୍ନାନ ଶୌଚାଦିକ୍ରିୟା ସମାପନ ପରି ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀ ଜାନି, ଆମେ ଯଦି ପାଞ୍ଚ ଜଣ କନ୍ୟାଙ୍କର ନାମକୁ ସ୍ମରଣ କରିବା ନା, ତାହେଲେ ମହାମହାପାତକ ନାଶ ହେଇଯିବ, ବୁଝିଲି। କିନ୍ତୁ ଚାରିଯୁଗରେ ସତୀ କି, ଇଦ ତାରା ତ ଯେଉଁ ତ୍ରେତା ଯୁଗରେ ଥିଲେ, ସେଇ ତ୍ରେତୟା ଯୁଗରେ ମଧ୍ୟ ଆପଣ ଦେଖିବେ କିଏ ଆସିଥିଲେ,
ନା ତୃତୀୟା ଯୁଗରେ ଅହଲ୍ୟା ମଧ୍ୟ ଆସିଥିଲେ, ପାଷାଣ ହେଇକି ପଡ଼ିଥିଲେ, ରାମ ଉଦ୍ଧାର କଲେ। ଏବଂ ସେଇ ଦ୍ରୌପଦୀ ଦ୍ୱାପର ଯୁଗରେ, ସେଇ ଦ୍ୱାପର ଯୁଗରେ ଆପଣ ଦେଖନ୍ତୁ ଏ ତାରା ମଧ୍ୟ, ଏ ଦ୍ୱାପର ଯୁଗରେ ମଧ୍ୟ କୁନ୍ତୀ ମଧ୍ୟ ମହାସତୀ ହେଇଅଛନ୍ତି। ତେଣୁ ସେ ଦ୍ୱାପର ଯୁଗରେ ଦୁଇ ଜଣ ସତୀ, କିନ୍ତୁ ଚାରି ଯୁଗରେ ସତୀ କି ମାଳିକାରେ ମହାପୁରୁଷ କହିଛନ୍ତି ଏ କଥା, କହିଲେ ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ ଲାଗିଛି। ଆପଣ ଦେଖନ୍ତୁ ଠାକୁରମାନେ ଯେ ପଢ଼ି ପାଇବେ, ଠାକୁରମାନେ ଆଜି ଚାରିଆଡ଼େ ପଢ଼ି ପାଉଛନ୍ତି, ଆପଣ ଦେଖନ୍ତୁ କରୋନା ବେଳେ ମଧ୍ୟ ପଢ଼ି ପାଇଛନ୍ତି। ଆଉ ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ଯୁବତୀମାନେ ଠେଙ୍ଗା ଲଙ୍ଗଳା ହେବେ, ଜ୍ଞାନୀ ଗୁଣୀ ମଣ୍ଡଳୀ ଠିକ ଏ ବଚନ ମୋର ଯେ ଅଚ୍ୟୁତ କହିଲେ ରାମରେ ମୋର ଏ ଠିକ ବଚନ, ଇରେ ଠାକୁରାଣୀ ହୋଇ କେହି ନ ରହିବେ, ବରୁଥିବେ ବାର ବର ଯେ ଠାକୁରାଣୀ ହେଇକି ରହିବେନି, ବାର ବର ସବୁ ବରଣ କରିବେ। ଅକ୍ଷର ଅକ୍ଷର ଏ କଥା ଆଜି ସତରେ ପରିଣତ ହେଇଛି। ତେଣୁ ମହାପୁରୁଷ କହୁଛନ୍ତି ତାହେଲେ ଚାରି ଯୁଗରେ ସତୀ କିଏ, ନା ସତ୍ୟ ଯୁଗରେ ବୃନ୍ଦାବତୀ ସତୀ। ବୃନ୍ଦାବତୀ ଜଳନ୍ଧରକୁ ବିବାହ କରିଥିଲେ, ଜଳନ୍ଧର ମହାପ୍ରତାପୀ ଅସୁର ଥିଲା ଏବଂ ଗୁରୁ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ଅଭୟ ଦେଇଥିଲେ, ତତେ ଦିନରେ କେହି ମାରିପାରିବେନି କି ରାତିରେ କେହି ମାରିପାରିବେ ନାହିଁ, ଭଗବାନଙ୍କଠୁ ବର ପାଇଛୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ତତେ କେହି ମାରିପାରିବେ ନାହିଁ, ଏଭଳି ବର ପାଇଥିଲା ମଣିଷ ପଶୁ ଅସୁର କାହା ହାତରେ ତୁ ମରିବୁ ନାହିଁ, ହେ ଜଳନ୍ଧର ସ୍ୱୟଂ ଦେବତାମାନେ କେହି ତତେ ମାରିପାରିବେ ନାହିଁ, ଭଗବାନ କେହି ମାରିପାରିବେ ନାହିଁ, ଏଭଳି ବର ପାଇଥିଲେ ଜଳନ୍ଧର। କିନ୍ତୁ ଯେତେବେଳେ ତାର ଉତ୍ପାତ ସଂସାରରେ ବଢ଼ିଲା, ଦେବତାମାନଙ୍କ ଉପରେ ଅତ୍ୟାଚାର କଲା, ସାଧୁସନ୍ଥମାନଙ୍କ ଉପରେ ଅତ୍ୟାଚାର କଲା, ଧର୍ମ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କଲା, ଧର୍ମ କାର୍ଯ୍ୟକୁ ଧ୍ୱଂସ କରିଦେଲା, ଯଜ୍ଞ ଭଙ୍ଗ କରିଦେଲା, ଏହି ସମୟରେ ଦେବତାମାନଙ୍କ ଭିତରେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, ଦେବତାମାନଙ୍କ ଭିତରେ କ'ଣ ନା ଯେତେବେଳେ କୁକୁଆ ଭୟ ସୃଷ୍ଟି ହୋଇଗଲା, 33 କୋଟି ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ ଆପଣ ଅନେକ ସମୟରେ ଯେତେବେଳେ ଦୁଷ୍ଟଙ୍କର ପ୍ରାଦୁର୍ଭାବ ସଂସାରରେ ବଢ଼ିଛି, ଯେତେବେଳେ ଅସୁରମାନଙ୍କର ଦୌରାତ୍ମ୍ୟ ସଂସାରରେ ବଢ଼ିଛି, ସେତେବେଳେ ଆପଣ ନିରାକାର ନରାକାର ହେଇ ଅରୂପରୁ ରୂପ ହୋଇ ସେ ଅସୁର ବିନାଶ କରିଛନ୍ତି, ହେ ଭଗବାନ ଆଜି ଆଉ ଗୋଟିଏ ଅସୁର ଜଳନ୍ଧର ଉତ୍ପାତ କଲାଣି, ସ୍ୱର୍ଗ ଅଧିକାର କଲାଣି, ଦେବତାମାନଙ୍କୁ କଷାଣ ଦେଲାଣି, ସାଧୁସନ୍ଥମାନଙ୍କ ଉପରେ ଅତ୍ୟାଚାର କଲାଣି, ଧର୍ମ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କଲାଣି, ଯଜ୍ଞକୁ ଭଙ୍ଗ କରିଦେଉଛି, ପ୍ରଭୁ ଆପଣ ଅବତାର ନେଇ ତାକୁ ବିନାଶ କରନ୍ତୁ, ନହେଲେ ଯୁଦ୍ଧ କରି ତାକୁ ମାରନ୍ତୁ। ଭଗବାନ ବିଷ୍ଣୁ କହିଲେ ଏ ଦେବତାମାନେ କ'ଣ ପାଗଳ ହେଇଗଲ ନା କାହିଁକି ଏମିତି କହୁଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଆପଣ ଆମକୁ କହୁଛନ୍ତି ପାଗଳ ହେଲେ କି କ'ଣ ନା ଜାଣିଛ, ଜଳନ୍ଧର ମୋର ସମ୍ପର୍କରେ କ'ଣ ହେବ ଜାଣିଛ ହେ ଦେବତାମାନେ, ନା କ'ଣ ହେବ ନା ସମୁଦ୍ର ମନ୍ଥନରୁ ମା ମହାଲକ୍ଷ୍ମୀ ବାହାରିଛନ୍ତି ବୁଝିଲେ। ତେଣୁ ହିସାବ କରିକି ଯଦି ଦେଖିବା ତାହେଲେ ଜଳନ୍ଧର ହେଉଛି ଲକ୍ଷ୍ମୀଙ୍କର, ସେ ହେଉଛି ଭାଇ, ଯଦି ଲକ୍ଷ୍ମୀଙ୍କର ଭାଇ ତାହେଲେ ଲକ୍ଷ୍ମୀ ହେଉଛନ୍ତି ମୋର ସ୍ତ୍ରୀ, ତାହେଲେ ହିସାବରେ ଜଳନ୍ଧର ମୋର କ'ଣ ହେବ ଦେବତାମାନେ ତୁମେ କୁହ, ନା ସିଏ ଆପଣଙ୍କର ଶଳା ହେବ, ନା ମୋ ଶଳା ହେବ ଟି, ନା ହଁ ନା ତାକୁ ମାରିବି ମୋ ସ୍ତ୍ରୀ, ଆକୁ ମୋତେ ମୋତେ ଆକୁ ଘରେ ରଖିବ, ନା ମୋ ସ୍ତ୍ରୀ ମୋ ପାଖରେ ଆଉ ରହିବ, ଭାଇ ଭଉଣୀର ସମ୍ପର୍କ ସିଏ ତା ମୋ ସ୍ତ୍ରୀର ଭାଇ ହେଉଛି ସିଏ, ମୁଁ ତା ଭାଇ ସହିତ ଶତ୍ରୁତା କରିବି, କ'ଣ ଆମ ଘରେ କଳିକୁଜିଆ ଝଗଡ଼ା ତୁମେ ସୃଷ୍ଟି କରିବାକୁ ଚାହୁଁଛ ଏ ଦେବତାମାନେ, ଇଏ କାର୍ଯ୍ୟ ମୋ ଦ୍ୱାରା ହେଇପାରିବନି, ସମ୍ଭବ ନୁହଁ, ଯା ତୁମେ ଆଉ କେଉଁଠି ନା ପ୍ରଭୁ ଆପଣ ବାଟ ବତାନ୍ତୁ, ଆପଣ ମାର୍ଗ ଦେଖାନ୍ତୁ, କାହା ଦ୍ୱାରା ଏଇ ଜଳନ୍ଧର ଏଇ ଦୃଷ୍ଟ ବିନାଶ ହେବ ନା, ଜଣେ ଦେବ ଦେବ ମହାଦେବ ତାଙ୍କ ନିକଟକୁ ଯାଅ। ଦେବତାମାନେ ଭଗବାନ ଶିବଙ୍କ ଶଙ୍କରଙ୍କ ନିକଟରେ ପହଞ୍ଚିଲେ, ଶିବଶଙ୍କର ସନ୍ମତ ଜଣେଇଲେ, ଜଳନ୍ଧର ସହିତ ଶିବଶଙ୍କରଙ୍କର ଯୁଦ୍ଧ ହେଲା, କିନ୍ତୁ ଯୁଦ୍ଧ ହେଲେ କ'ଣ ହେବ, ଯେତେ ଥର ତ୍ରିଶୂଳ ବିଦ୍ଧ କରନ୍ତି ଭଗବାନ ଶଙ୍କର, ଜଳନ୍ଧର ମରେ ନାହିଁ, ଅମରବର ପାଇ ଅମରବର ନହେଲେ ନାହିଁ, ସେ ତ ବର ପାଇଛି ନା, ଭଗବାନଙ୍କ ହାତରେ କାହା ହାତରେ ମରିବ ନାହିଁ, ତାର ଜୀବନ ରହିଛି ତା ସ୍ତ୍ରୀର ସତୀତ୍ୱ ପରାକାଷ୍ଠାରେ, ତା ସତୀ ନାରୀଠାରେ ତାର ଜୀବନ ରହିଛି, ତେଣୁ ସିଏ ମରିବ ନାହିଁ। ସତୀ ସତୀ ପତିବ୍ରତା ନାରୀ ହେଉଛି କି ନା ବୃନ୍ଦା, ଜଳନ୍ଧରର ପତ୍ନୀ। ତେଣୁ ଦେବତାମାନେ ପ୍ରଭୁଙ୍କୁ କହିଲେ ଭଗବାନ ଶିବଶଙ୍କରକୁ, ଆପଣ ତ୍ରିଶୂଳ ବିଦ୍ଧ କରୁଛନ୍ତି ସିଏ ମରୁନାହିଁ, ନା ସେଇ ତ କଥା, ଯେତେ ଥର ତ୍ରିଶୂଳ ବିଦ୍ଧ କରୁଛି ମରୁନାହିଁ, ଯା ଭଗବାନ ବିଷ୍ଣୁଙ୍କୁ ପଚାର। ବିଷ୍ଣୁ କହିଲେ ଇରେ ତା ସ୍ତ୍ରୀ ପୁରା ସତୀ ନାରୀ, ଆଉ ସିଏ କ'ଣ ସହଜେ ମରିବ ନା, ତାହେଲେ କି କି କଥା ମରିବନି ନା, ନା ଯେପର୍ଯ୍ୟନ୍ତ ତା ସ୍ତ୍ରୀ ଅସତୀ ହେଇନାହିଁ ଜଳନ୍ଧର ମରିବ ନାହିଁ।
ନା ତାହେଲେ ଏଇ କାମ କିଏ କରିବ ନା ଯା ତୁମେ ଶିବଙ୍କୁ କୁହ। ଶିବଙ୍କ ନିକଟରେ ଆସିକି ପହଞ୍ଚିଲେ ଦେବତା ମାନେ ଶିବ କହିଲେ ଏ କାର୍ଯ୍ୟରେ ମୁଁ କରିପାରିବି ନାହିଁ, ଏ କାର୍ଯ୍ୟ ସେଇ ବିଷ୍ଣୁଙ୍କ ପାଖକୁ ଯା। ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲି, ଭଗବାନ ବିଷ୍ଣୁ ଛଦ୍ମବେଶରେ ଜଳନ୍ଧର ରୂପ ହୋଇ ବୃନ୍ଦାଙ୍କ ସତୀତ୍ୱ ହରଣ କରିଦେଲେ। ଯେତେବେଳେ ସତୀତ୍ୱ ହରଣ କଲେ ଏପଟେ ଜଳନ୍ଧର ମଲା ନୁହେଁ, ଏକଥା ଆମେ ଅଳ୍ପ ବହୁତ ଜାଣିଛେ। ଆଉ ଜଳନ୍ଧର ମଲା ପରେ ଯେତେବେଳେ ଜାଣିପାରିଲା ବୃନ୍ଦା, ଭଗବାନଙ୍କୁ ଅଭିଶାପ ଦେଲା, ତୁମେ ସମ୍ପର୍କର ମାନ ରଖିଲ ନାହିଁ, ସମ୍ପର୍କର ତୁମେ କଳଙ୍କ ବଳିଦେଲ। ମୁଁ ତୁମର ହିସାବରେ କ'ଣ ହେବି ଜାଣିଛ, ଶଳା ଭାଉଜ ସହିତ ସମ୍ପର୍କ ସ୍ଥାପନ କାଳି କଳଙ୍କ ମୁଣ୍ଡରେ ନେଲ, ମୋତେ ମଧ୍ୟ ଅପବିତ୍ର କଲ, ଅସତୀ କଲ, ଯାହାଫଳରେ ମୋ ସ୍ୱାମୀ ଆଜି ଅସତୀ ଫଳରେ ମୋ ସ୍ୱାମୀ ଆଜି ମଲା, ମୋ ଅସତୀ ଫଳରେ ମୁଁ ଅଭିଶାପ ଦେଉଛି ଆପଣଙ୍କୁ, ଆପଣ ଆଜିଠାରୁ ପାଷାଣ ହେଇଯାଆନ୍ତୁ। ଭଗବାନ ପାଷାଣରେ ଶାଳଗ୍ରାମରେ ସେହିଦିନଠାରୁ ପୂଜା ପାଇଲେ। ଏବଂ ଏହି ସମୟରେ ବୃନ୍ଦାକୁ କହିଲେ, ମନ ଦୁଃଖ କରନି, ତୁ ମନ ଦୁଃଖ କରନି, ଏ ସତ୍ୟ ଯୁଗରେ ହେ ବୃନ୍ଦା, ଏ ସତ୍ୟ ଯୁଗରେ ଏ ସଂସାରରେ ଯେତେ ନାରୀ ଅଛନ୍ତି ସବୁ ନାରୀଙ୍କର ତୁ ହେଉଛୁ ଉଦାହରଣ, ତୁ ଉଦାହରଣ ହିଁ ରହିବୁ। ନା ମୁଁ ତ ବିଧବା ହେଇଗଲି ଆଉ ଉଦାହରଣ କ'ଣ ହେବି, ନା ତୁ ବିଧବା ହେଲେ ମଧ୍ୟ ଏ ସତ୍ୟ ଯୁଗରେ ଯେଉଁମାନେ ତୋ ମୁଖ ଦର୍ଶନ କରିବେ ଅଶେଷ ପୁଣ୍ୟର ଅଧିକାରୀ ହେବେ, ଅଶେଷ ମହାମହାପାତକ ତାଙ୍କର ବିନାଶ ହେଇଯିବ। ତେଣୁ ଆଜି ଏ ସତ୍ୟ ଯୁଗରେ ମୁଁ ତୋତେ ଅଭୟ ବର ଦେଉଛି। ଏ ସତ୍ୟ ଯୁଗର ସତୀ ଯଦି କିଏ ହେଇଥିବ, ସବୁ ନାରୀ ଭିତରେ ସତ୍ୟ ଯୁଗରେ ଯେତେ ନାରୀ ଅଛନ୍ତି ସବୁ ନାରୀ ଭିତରେ ରେ ବୃନ୍ଦା ତୁ ସତ୍ୟ ଯୁଗରେ ହେଉଛୁ ସତୀ ନାରୀ, ତୋ ମୁଖ ଚାହିଁଲେ ଅଶେଷ ପୁଣ୍ୟ ସେ ପ୍ରାପ୍ତ କରିବ ଯିଏ ଚାହିଁବ। ତେଣୁ ସତ୍ୟ ଯୁଗରେ ସତୀ ନାରୀ ହେଲେ ବୃନ୍ଦା, ତ୍ରେତୟା ଯୁଗରେ ନା ତ୍ରେତୟାଂ ମନ୍ଦୋଦରୀ ସତୀ। ଏଇ କଥା ମନ୍ଦୋଦରୀ ଭଗବାନ ରାମକୁ କହିଥିଲା, ପ୍ରଭୁ ଆପଣ ମୋତେ କ'ଣ କଲେ, ଆପଣ ମୋତେ କ'ଣ କଲେ, ମୋ ସ୍ୱାମୀକି ମାରିଦେଲେ, ବିଧବା ହେଇକି ମୁଁ ରହିଲି, ମୋ ମୁହଁ ଯିଏ ଚାହିଁବ ସିଏ ଅଶୁଭ ବୋଲି କହିବ, ଯିଏ ମୋ ମୁଖ ଦର୍ଶନ କରି ଯେଉଁ କାର୍ଯ୍ୟ ଯିବ ତା କାର୍ଯ୍ୟରେ ଅସଫଳ ସିଏ ହେବ ବୋଲିକି ଲୋକ କଥା ରହିଛି। ତେଣୁ ପ୍ରଭୁ ଆପଣ ମୋତେ କ'ଣ କଲେ, ଭଗବାନ ରାମ କହିଲେ, ହେ ବନ୍ଦୋଦରୀ ତୁ ବ୍ୟସ୍ତ ହ ନାହିଁ, ତ୍ରେତା ଯୁଗରେ ତ୍ରେତୟା ଯୁଗରେ କହିଲେ, ଏ ତ୍ରେତୟା ଯୁଗରେ ଯେତେ ନାରୀ ଅଛନ୍ତି ଏ ତ୍ରେତୟା ଯୁଗରେ ସବୁ ନାରୀମାନଙ୍କର ତୁ ହେଉଛୁ ଆଦର୍ଶ ହିଁ ରହିବୁ, ସବୁ ନାରୀ ଭିତରେ ତୁ ଆଦର୍ଶ ହିଁ ରହିବୁ, ସବୁ ନାରୀଙ୍କର ତୁ ହେବୁ ଉଦାହରଣ, ସବୁ ନାରୀଙ୍କର ତୁ ହେବୁ କ'ଣ ନା ତାଙ୍କର ତୁ ହିଁ ପୂଜନୀୟ ହେବୁ। ନା ମୁଁ ବିଧବା ନାରୀ ନା ହେଲେ କ'ଣ ହେବ, ଏ ତ୍ରେତୟା ଯୁଗରେ ତୋ ମୁଖ ଦର୍ଶନ ଯିଏ କରିବ ଅଶେଷ ପୁଣ୍ୟର ଅଧିକାରୀ ସେ ହେବ, ଜନ୍ମ ଜନ୍ମାନ୍ତର ପାପ ତାପତାର ବିନାଶ ହେଇଯିବ। ହେ ମନ୍ଦୋଦରୀ ମୁଁ ଏ ଆଶୀର୍ବାଦ ତୋତେ ଦେଉଛି, ଏଇ ବର ତୋତେ ଦେଉଛି, ତେ ତ୍ରେତୟାରେ ସତୀ ନାରୀ ହେଲେ ମନ୍ଦୋଦରୀ ମୁଖ ଦର୍ଶନ ତ୍ରେତା ଯୁଗରେ ଯିଏ କରୁଥିବେ ତାଙ୍କର ଅଶେଷ ପୁଣ୍ୟର ଅଧିକାରୀ ହେଇଥିବେ। ଆଉ ଦ୍ୱାପର ଯୁଗରେ କିଏ ନା ଦ୍ୱାପରେ ମଗ୍ରୀ ମାତା ଚ କୁନ୍ତି ପଣ୍ଡୁ ମଲା ପରେ ଜ୍ଞାନୀ ଗୁଣିମଣ୍ଡଳୀ ଭଗବାନ କୃଷ୍ଣଙ୍କର ସମ୍ପର୍କୀୟ ହେଉଛନ୍ତି କୁନ୍ତି ପିଉସୀ ମା କହିଲେ, ହି କହ୍ନେଇ କ'ଣ ହେଲା, ମୋ ସ୍ୱାମୀ ଚାଲିଗଲେ, ମୋ ସ୍ୱାମୀ ଚାଲିଗଲେ, ଅବିବାହିତା ଅବସ୍ଥାରେ ମୁଁ କର୍ଣ୍ଣକୁ ଜନ୍ମ ଦେଇ ଅନେକ କଷ୍ଟ ଅନେକ ଦୁଃଖ ଭୋଗିଛି, ମାତୃ ହୃଦୟ ମୋର ବିଗଳିତ ହେଇଯାଇଛି, ପରିଚୟ ମୁଁ ଦେଇପାରିଲି ନାହିଁ ସେ ମୋ ପୁଅ ବୋଲିକି, ସେତେବେଳେ କେତେ କଷ୍ଟ ପାଇଥିଲି, କିନ୍ତୁ ବିବାହ ପରେ ଏ ବିବାହ ପରେ ସ୍ୱାମୀ ସୁଖ ମୋତେ ଟିକେ ମିଳିଲା ନାହିଁ, ଏ ଜନ୍ମ ମୋର ଏଇଭଳି ଚାଲିଗଲା, ବିଧବା ହେଇ ମୋ ସ୍ୱାମୀ ପଣ୍ଡୁ ଚାଲିଗଲେ ମୁଁ ବିଧବା ହେଇ ରହିଲି। ଭଗବାନ କୃଷ୍ଣ କହିଲେ, ଏ ପିଉସୀ ମା ମନ ଦୁଃଖ କର ନାହିଁ, ତୁ ବିଧବା ତୁମେ ହେଲେ ମଧ୍ୟ ମୁଁ ଏଇ ଅଭୟ ଦେଉଛି, ଦ୍ୱାପର ଯୁଗରେ ସମସ୍ତ ନାରୀମାନଙ୍କର ତୁମେ ହେବ ଆଦର୍ଶ, ଆଉ ଦ୍ୱାପର ଯୁଗରେ ଯିଏ ତୁମର ମୁଖ ଦର୍ଶନ କରିବ ସିଏ ଅଶେଷ ପୁଣ୍ୟର ଅଧିକାରୀ ହେବ, ଅଶେଷ ପୁଣ୍ୟଫଳ ପ୍ରାପ୍ତ ହେବ। ଭଗବାନଙ୍କର ବାନ୍ଧବ ଯେଉଁମାନେ, ବନ୍ଧୁ ଯେଉଁମାନେ, ଭଗବାନଙ୍କର ଯେଉଁମାନେ ଭକ୍ତ, ଭଗବାନଙ୍କର ଅଙ୍ଗସଙ୍ଗୀ ଯେଉଁମାନେ ମଙ୍ଗଳ କୃତେ ତାଙ୍କୁ ବରି ତାଙ୍କୁ ସ୍ମରଣ କରାଯା। ଦେଖନ୍ତୁ ଏମାନେ ହେଉଛନ୍ତି ସତୀ। ତ ଆସନ୍ତୁ ବାଣୀକି ବିରାମଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ ରାମ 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 ହରେ ହରେ। ସୁଧିଜନୀ ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ ହରି ଓମ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।